ଧର ମୁମ୍ବାଇ ଆସିବାର ସ୍ୱପ୍ନ ପୁରା କରିଦେଲେ, କେତେ ଲୋକ ମୁମ୍ବାଇ ଆସିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି ହେଲା। ମୁମ୍ବାଇ ଏୟାରପୋର୍ଟ କେବେ ଆସିଛୁ? ବଲିଉଡ଼ ଲୋକ ଆସିଥିଲେ। ଆକ୍ଚୁଆଲି ମୁମ୍ବାଇ ଏୟାରପୋର୍ଟରେ ଗୋଟେ ମେମୋରିଜ୍ ଅଛି। କ'ଣ ମୋ ଲାଇଫ୍ର ମେମୋରିଜ୍ କହ। आज मो लाइफ रोटे बड़ रिक्स नापी जा भौणी की नहीं जाऊँ इंडिया को बाहर को, तो सडेनली डिसाइड कले से बहुत दिन पासपोर्ट बन मोर नबार इच्छा नाला कि प्रमिश कर जीवन सारा मो लुगा धोब श्रीलंकर छाड़ देक आसमे। तो एक्चुअली आम इना भुवनेश्वर एयरपोर्ट में अच्छे बहुत सडेनली बहुत कम टाइम आसिक पहुँचल पहुँचिक बोर्डिंग पास नहीं चु। आज भुवनेश्वर मुंबई फ्लाइट अच्छे इवनिंग 9:00 से पहुँचू 11:00 संध्या काली दिन 12:00 आम फ्लाइट अच्छी श्रीलंका पाई कोलंबो। तो आम जाऊ तो कैसे एक्साइटेड अच्छे से श्रीलंका स्टाम्प तार दुबई जबार था कि मोर एना दुबई जबार ना सी एका जापरि। तो जाऊँ देखिए विस्तरा एयरलाइन आमर अच्छी। तो नमस्कार भाई भाई मैंने आउटर नुआ भिडियो आप समस्त स्वागत करुँ मो लवंस दा जा हूँ आप विश करूँ या भलर भलर नहीं जाए नहीं आसे कहीं आगू एका ही ट्रावेल करी। तो मत मोरे मत रिक्स आसे मत भूक मुक जमी रही जाए जब एक नहीं कि भाई जानते गोटे झील छुआ को लेकिन ट्रावेल करवा इंडिया बाहर आते कौन मोर फास्ट टाइम यहाँ एक्सपीरियंस होगा जाऊँगी मुझे के ट्राए एम करनी। तो मोर ये कन्फिडेन्स अच्छी सेफली नहीं सेफली जी सेफली नहीं आसवि तर भरसा अच्छे मोरे तो निजो ऊपरे हो ठीक अच्छे तू अलग गोटे दिन एमती करी मैं कौटे गोटे छाड़ देगी मोबाइल स्विच ऑफ कर देवे रहा इंडिया कुछ निजो ऊपरे वर्षा अच्छे तो चल आम बोर्डिंग स्टार्ट हो गए तो जीवा चलो पूरा झगड़ा स्टार्ट हो गलानी कहीं फ्लाइट सब डिले बहुत सारा फ्लाइट आज भुवनेश्वर एयरपोर्ट रु डिले बर्षापी मतलब ये देखिए गोटे दिल्ली फ्लाइट डिले अच्छे 4-5 फ्लाइट डिले अच्छे एक्चुअली मुझे आसिक मो फ्लाइट में बसी मो सरी फ्लाइट बोर्ड कर सीट में बसी कि मो भौणीर मोर सीट बहुत अलग अलग अच्छी। तो समस्त बोर्डिंग सरले आम रिक्वेस्ट करके गोटे जगह सीट एक्सचेंज करने रिक्वेस्ट करूँ। आउ विस्तरा एयरलाइन एक्चुअली आगुरी भी ट्रावेल कर दी थर खंडे बहुत भल लगे मत एमती किसी पूरा रेड रेड पिंक पिंक कौ कलर यहाँ कहे एमती किसी फ्लाइट अच्छी तो बहुत सुंदर अच्छी। आंडो सैड सीट तो मोर ना बट जहाँ आसी ना तो युंडो सैड सीट मुझे आक्चुअली कही गले आम कनेक्टेड फ्लाइट अच्छे मो भी जान ना कि कनेक्टेड फ्लाइट अच्छे यू मुंबई मुंबई रू श्रीलंका। तो मुझे भावुल मुंबई जाए नहीं जाती मुंबई रू उल्लेक कही था श्रीलंका पहुंचे तार रियाक्शन कौन रही था बट सी टिकेट चैतन पठाई तो चैतन एक्चुअली देखी सी मुंबई अच्छी आ तो आगे कितना जान ना टिकेट पठे भूल कर दे बुका बन था देखी था इे सियाड़े जब हो चलो से फ्लाइट बोर्ड बोर्डिंग कंप्लीट है आम सीट एक्सचेंज कर खाइबा पड़े आ तो मोर ये ननभेज मिल अच्छे मैं भी चिकेन रईस थी वही थे आई गोटे ब्रेड या कौन गोटे अच्छी फ्लाइट आसिक पहुँची मुंबई रे आउ टाइम रू के पाखापाखि अधघंटा घंटा अधघंटा 45 मिनट आगु पहुँची आ बर्षा बाहर बहुत जोर होता देख पार थोड़े कमी जाए कि बर्षा जो बहुत जोर होता है कितने जी देखा समस्त ओल्ल सारे ही मुझे ओल्लि कहीं मतलब लाइन में ठिया ये भल लगे तो मो भी की भी कही तू रही था ओल्लवा सागर ताको पूरा लास्ट से बसते कैबिन को पाखे आउ मैंने सीट भी जो मानक रिक्वेस्ट करते सीट दे जार सीट ताकूँ कही तुम ये आसिक बस मुझे बस बट सीट दे ना तो खाइबा मस्त था फ्लाइट रे जिनसा देखे आपको ये टैबलेट या फोन आप रखिपर कि देखिपर विस्तार आठ बहुत सारा जिनस अच्छे देख पारे पढ़ा पढ़ी करवाई बहुत बढ़िया खाइबा पीवा आउ कॉफी सब मिल जाता मतलब तो बहुत भल लगे बाहर जो चाइना चाइनार एयरलाइन बहुत सारा ट्रावेल करी या इंडिया बाहर जिते सारा एयरलाइन सहित कंपेयर करहब विस्तरा एयरलाइन को बहुत बढ़िया सर्विस ये पूरा लास्ट रे बस थी लास्ट सीना देख
ଶୋଇଯାଇଥିଲା ଖାଇତେ ଦେଲେ କି ନାହିଁ ତତେ ତା ସାଙ୍ଗେ ଆମେ ବାହାରିକି ପଳେଇ ଆସିଲୁ ଏପଟେ କିଛି ମାନେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି ଆଉ ଏଇଟା ଆମ ଫ୍ଲାଇଟ୍ ଥିଲା ଚାଲ ଏଇଟା ବାହାରକୁ ଯିବା ଭଉଣୀ କାଣି ଗୋଟେ ଫାଇଦା ହେଲା ତାକୁ ଭାଇ ବ୍ୟାଗ୍ ଏଇଠି ଆସିବ ତାକୁ କହିଛି ତୁ ଏଠି ଜଗିକି ରହ ମୁଁ ୱାସରୁମ୍ରୁ ଆସେ ସେଇନା ଜଗିଥିବ ବ୍ୟାଗ୍ ଆସିବ ମୁଁ ପୁରା ଏୟାରପୋର୍ଟଟା ବୁଲିକି ଆସିବି ଦେଖ ସେ ଅନେଇଛି କେମିତି କରିବୁ ଯେମିତି ମିସ୍ ହବନି ଏଠି ବ୍ୟାଗ୍ ଉଲେଇବୁ ଦେଖ ଭାଇ ତା ମୁହଁରେ ଡର ଦେଖାଯାଉଛି ତ ଏଇଟା ମୁମ୍ବାଇର ଏୟାରପୋର୍ଟ ଦେଖିପାରୁଥିବ କେତେ ସୁନ୍ଦର ହେଇଛି ଉପରେ ପୁରା ତାରା ଭଳିଆ ଦେଖାହେଉଛନ୍ତି ଆଉ ଏଇଠି ଆମର 14 ନମ୍ବର ଆମ ବ୍ୟାଗ୍ ଆସିବ ଫ୍ଲାଇଟ୍ରୁ ଉଲେଇକି ଆସିକି ତାକୁ ଜଗେଇଦେଲି କହିଲି ମୁଁ ୱାସରୁମ୍ ଯାଉଛି ତ ଏଠି ଜଗିଥା ମୁଁ ଜାଣିଛି ବ୍ୟାଗ୍ ବହୁତ ଲେଟ୍ରେ ଆସେ କମ୍ ସେ କମ୍ 10-15 ମିନିଟ୍ ଠିଆ ହେଇତେ ପଡ଼ିବ ତ କାହିଁ ଟାଇମ୍ ୱେଷ୍ଟ କରିବି ମୁଁ ଯାଉଛି ବୁଲିବା ପାଇଁ ତାକୁ ଠିଆ କରିଦେଇଛି ଆଉ ଦେଖିଲୁ ତୋର ମୁମ୍ବାଇ ଆସିବାର ସ୍ୱପ୍ନ ପୁରା କରିଦେଲି କେତେ ଲୋକ ମୁମ୍ବାଇ ଆସିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି ହେଲା ମୁମ୍ବାଇ ଏୟାରପୋର୍ଟ କେବେ ଆସିଛୁ ବଲିଉଡ଼ ଲୋକ ଆସିଥିଲେ ଆକ୍ଚୁଆଲି ମୁମ୍ବାଇ ଏୟାରପୋର୍ଟରେ ଗୋଟେ ମେମୋରିଜ୍ ଅଛି କ'ଣ ମୋ ଲାଇଫ୍ର ମେମୋରିଜ୍ କହ ତମ ଫ୍ଲାଇଟ୍ ଆକ୍ଚୁଆଲି ମୁମ୍ବାଇରୁ ଥରେ ମୋତେ ଡିପୋର୍ଟ କରିଦେଇଥିଲେ ଫାର୍ଷ୍ଟ ଟାଇମ୍ ସେଇଠି ମୁଁ ସେତେବେଳେ କିଛି ଜାଣିନଥିଲି ଅଣ୍ଡ ଚଣ୍ଡ ମୋତେ ମୋ ଲାଇଫ୍ର ଫାର୍ଷ୍ଟ ଫ୍ଲାଇଟ୍ ଏଇଠୁ ମିସ୍ ହେଇଥିଲା ତାପରେ ଏଇଠି ସେତେବେଳେ ଯେତେବେଳେ ବି ଆସେ ସେଥିପାଇଁ ମୁଁ ମନେ ପକାଏ ଆଉ ଇଏ ଫ୍ଲାଇଟ୍ କେମିତି ଲାଗିଲା ଭଲ ଲାଗିଲା ଏକୁଥରେ ଆକ୍ଚୁଆଲି ମୁଁ ସେ ଏମିରେଟ୍ସ ଏୟାରଲାଇନ୍ର ଯେଉଁ ଡବଲ୍ ଟେକର୍ ଫ୍ଲାଇଟ୍ ନଥାଏ ସେଇଥିରେ ତାକୁ ନେଇକି ବସେଇବି ଧର କେତେବେଳେ ଆମେ ଦୁବାଇ ଗଲୁ ତ ଦେଖିବା ଆଉ ଏବେ ତ ଯାଉଛୁ ଦେଖିବା ଶ୍ରୀଲଙ୍କା ତାପରେ ନା ଏୟାରପୋର୍ଟ ଆସିଲେ କ'ଣ ପୁରା ଏୟାରପୋର୍ଟଟା ମୁଁ ଦେଖିଛି ହଁ ଆଉ ଏକୁ ଏମିରେଟ୍ସରେ ତ ଟ୍ରାଭେଲ୍ କରିବା ଦେଖିବା ଇନ୍ ଫ୍ୟୁଚର୍ ଧର ଆପଣଙ୍କର ଆମ ଭାଇ ଭଉଣୀର ଏପିସୋଡ୍ ଭଲ ଲାଗିଲା ଆଉ ସେକେଣ୍ଡ କଥା ହେଉଛି ମୋତେ କାଲି ଇଏ ପଚାରୁଛି କହୁଛି ଭାଇ ଫ୍ଲାଇଟ୍ ପାଇଁ ପଇସା ପଠେଇବି ନା ଯେତେବେଳେ ମୁଁ ଫ୍ଲାଇଟ୍ ବୁକ୍ କରୁଥିଲି ମୁଁ କହିଲି ନା ନା ପଇସା ପଠାନା ମୁଁ କହିପାରିବି ନା କି ମାନେ ମୋ ପଇସାରେ ତୁ ଫ୍ଲାଇଟ୍ରେ ବସିଛୁ ହେଲା ତାପରେ କିନ୍ତୁ ଏଇଟା ଫ୍ଲାଇଟ୍ରେ ବସିସାରିଲା ଓହ୍ଲେଇଲା କାଲି ସକାଳକୁ ପଇସା ମାଗିବେ ପଇସା ଦେବୁ ହେଲା ମାଗଣା ବୋଲି ଆଉ ସେ ବି ଦେବ ପଇସାବାଲା ଲୋକଟା ହିରୋଇନ୍ଟା ଯେ ତ ଆମେ ବାହାରକୁ ଆସିଲୁ ଆଉ ଏଇନା ଡ୍ୟୁଟି ଫ୍ରି ଦେଖିବା ଏଇନା ହୋଟେଲ୍ ଫୋଟେଲ୍ ବୁକ୍ କରିତେ ପଡ଼ିବ କାହିଁକିନା କାଲି ଦିନବେଳେ ଆମର ଫ୍ଲାଇଟ୍ ଅଛି 12 ବେଳେ ତ ଏତେ ବଡ଼ ଏୟାରପୋର୍ଟ ଆଗରୁ ଦେଖିଥିଲୁ ତୁ କେଉଁ କେଉଁ ଏୟାରପୋର୍ଟ ଯାଇଛୁ ଗୌହାଟୀ ବାଗଡୋଗରା ଓକେ ଏଇଟା ଦେଖ କେତେ ବଡ଼ ଏୟାରପୋର୍ଟଟା ହଁ ତ ଚାଲ ବାହାରକୁ ଆସିଲ ଏୟାରପୋର୍ଟଟା ବହୁତ ସୁନ୍ଦର ହେଇଛି ଯାଉ ଦେଖିବା ହୋଟେଲ୍ କେଉଁଠି ପାଉଛୁ ଏଠି ଆଡ଼ଭର୍ଟାଇଜମେଣ୍ଟ ତୋର ଗୋଟେ ଫଟୋ ଲଗେଇଦେବା ଏଇଠି ଏତେ ସାରା ତ ଫ୍ୟାନ୍ ମାନେ ୱେଟ୍ କରୁଛନ୍ତି ବାହାରେ କାହିଁକି ହାତ ଓହ୍ଲେଇଦେ ଏଇବା ଲେଖିଛି ଉର୍ମିଲା ମାର୍ଡି ତତେ ଖୁଜୁଛନ୍ତି ସେମାନେ ଏଇ ଏଇ ହାତ ଓହ୍ଲେଇ ଖୁଜୁଛି ଦେଖ ତ ଆମେ ପୁରା ବାହାରକୁ ପଳେଇ ଆଇଲୁ ଆଉ ତ ଏଇଠୁ ଆକ୍ଚୁଆଲି ଆମେ ଟ୍ୟାକ୍ସି ନେଉଛୁ ଟ୍ୟାକ୍ସି ପାଇଁ ଆଗରୁ ହିଁ ତୁମକୁ ଏଇଠି ପେ କରିତେ ପଡ଼ିବ ତ ଏଇଠି ମୋ ଭଉଣୀକି ପଠେଇଛି ସେ ତାର ପେ କରିକି ଆଣୁଛି ତ ନା ଆଡ୍ରେସ୍ ଡେଷ୍ଟିନେସନ୍ କହିଲେ ସେମାନେ ଦେଇଦେବେ ଆଉ ଯେଉଁ ପୁରୁଣା ମୁମ୍ବାଇରେ ଯେଉଁଟା ଟ୍ୟାକ୍ସି ଦେଖିଥିବେ ପୁରୁଣା ମୁମ୍ବାଇରେ ଯେଉଁ ମୁଭି ଗୁଡ଼ାରେ ଦେଖିଥିବେ ଆପଣ ସଞ୍ଜୁ ୟା କ'ଣ କ'ଣ ସବୁ ମୁଭିରେ ଥିଲାନି ସେଇ ଟ୍ୟାକ୍ସି ଗୁଡ଼ା କଳା ଆଉ ହଳଦିଆ ଟ୍ୟାକ୍ସି ଅଛି ସେଇ ଟ୍ୟାକ୍ସିରେ ଆମେ ଯିବା ଯେତେବେଳେ ମୁଁ ଥାଇଲାଣ୍ଡ ଯାଇଥିଲି ସେତେବେଳେ ବି ଏମିତି ଟ୍ୟାକ୍ସିର ସେଠି ତାଙ୍କର ଲାଇନ୍ ଲଗେଇକି ତ ପଡ଼େ ତ ଆପଣଙ୍କୁ ଏମିତି ଗୋଟେ ପର୍ଚି ଦେଇଦେବେ ଆଉ ସେଇ ପର୍ଚି ଏଇଟା କେଉଁଟା 5906 ତ ଏଇଟା ଏଇ ଟ୍ୟାକ୍ସିରେ ଆମର ଯିବ ଆଗରେ ଥିବ ଦେଖ ଏପଟେ ଗୋଟେ ଅଛି ଏପଟେ ଗୋଟେ ଟ୍ୟାକ୍ସି ଅଛି ଭାଇ କୁଆଡ଼େ ପଳେଇଲା ଗାଡ଼ି ମାଲିକ କାହିଁ ବେ ନିଜେ ଚଲେଇକି ଯାଇତେ ପଡ଼ିବ ନା କ'ଣ ଚାବି ଦେଲେନି ତ ଆମକୁ ତ ଏଇ ଅମିନିଟାକୁ ଆମକୁ ଦେଇଦେଇଛନ୍ତି ଏଇଟା କ'ଣ ସେଇଟା କିଡ଼ନାପ୍ ଗାଡ଼ି କିଡ଼ନାପ୍ ଗାଡ଼ିରେ ଯିବା କିଡ଼ନାପ୍ ଗାଡ଼ି ଏଇଥିରେ ଆଗରୁ ଭିଲିଅନ୍ ମାନେ କିଡ଼ନାପ୍ କରିନଥିଲେ ଓଡ଼ିଆ ଫିଲ୍ମ ଆରା ଓକେ ତାଙ୍କ ସବୁ ପୁରୁଣା ଫିଲ୍ମ ଦେଖିଥିବ ଏଇଥିରେ ସବୁ ଲୋକମାନେ କିଡ଼ନାପ୍ କରୁଥିଲେ ଏଇଭଳିଆ ଗାଡ଼ି ଥିଲା କି ଓକେ ଚାଲ ଏଇଟା ବି ଗୋଟେ ଏକ୍ସପିରିଏନ୍ସ ଆଉ ବର୍ଷା ହେଉଛି ଆକ୍ଚୁଆଲି ଗାଡ଼ିରେ ତ ବସିଲୁ
ଆଉ ଯିଏ ଅଙ୍କଲ ଯିଏ ଅଛନ୍ତି ସିଏ ଆକ୍ଚୁଆଲି ହୋଟେଲର ଆଡ୍ରେସ୍ଟା ଜାଣିନାହାନ୍ତି, ତାଙ୍କୁ କହିଲା ପରେ ବି ସିଏ ଖାଲି ଜାଣିଛନ୍ତି କୁର୍ଲା, କିନ୍ତୁ କୁର୍ଲା ଏରିଆର କେଉଁଠି ସେଇଟା ଜାଣିନି, ତା ହୋଟେଲ ନାଁ ଜାଣିନି, ତ ଏକ୍ଜାକ୍ଟ ଲୋକେସନ୍କୁ ପହଞ୍ଚାଇ ପାରିବ କି ନାହିଁ ଆମ ଗୁଗୁଲ୍ ମ୍ୟାପ୍ରେ ଦେଖି ଦେଇ ଯାଉଛୁ। ଆଉ ସବୁଠୁ ମେନ୍ କଥା ଗାଡ଼ିରେ 5 ମିନିଟ୍ ବି ବସିବନି, ଖାଲି ମୁତ୍ରା ମୁତ୍ରା ଗନ୍ଧ ହେଉଛି। ଆମ ବ୍ୟାଗ୍ ଗୁଡ଼ା ତ ଏବେ ପଛପଟେ ରଖିଛି, ଏଇଟା ଅଧିକ ମୁତ୍ରା ମୁତ୍ରା ଗନ୍ଧ ଥିଲା, ବ୍ୟାଗ୍ ଗୁଡ଼ା ପୁରା ମୁତ୍ରା ମୁତ୍ରା ଗନ୍ଧେଇବ। ଆମ ଗାଡ଼ି ଆଉ ବର୍ଷାରେ ଓଦା ହେଇନି, ବର୍ଷାରେ ଓଦା ହେଇଛି ନା ଆଉ କିଛି, କି ବର୍ଷା ଉପରୁ କ'ଣ ସେ ମୁତ ପାଣି ସାମାନ ଆଉ କେମିତି ଗନ୍ଧ ହେଉଛି ମୁତ୍ରା ମୁତ୍ରା। ତ ଯାହା ବି ହେଲେ ଏଇଟା ମୋର ମୋତେ ମୁମ୍ବାଇରେ 3rd ଟାଇମ୍, ତ ଏହାର ମୋତେ ତୋର 1st ଟାଇମ୍, ଦେଖିବା ଆଉ। ଏତେ ରାତି 1-2ଟାରେ 2 ଜଣ ବୁଲିଲା ବେଳକୁ ଏଠି ବି ଟିକେ ଇଏ ଲାଗୁଛି, କିନ୍ତୁ ଇଣ୍ଡିଆରେ ବି ବୁଲିକି ଦେଖିବା ଦରକାର କେତେ ସେଫ୍ଟି ଅଛି ନା। ଇଣ୍ଡିଆ ବାହାରେ ତ ମୁଁ ରାତି ବୁଲିଛି, କିନ୍ତୁ ଏଠି କେମିତି କ'ଣ ସେଫ୍ଟି ଅଛି ଆମ ମୁମ୍ବାଇରେ ସେଗୁଡ଼ା ବି ଏକ୍ସପିରିଏନ୍ସ କରିବା ଦରକାର। ଆଉ ଏୟାରପୋର୍ଟରେ ରାତି ସାରା ରହିପାରୁନଥାନ୍ତୁ, କାହିଁକି ନା କାଲି ଦିନ ବେଳେ ପୁଣି ଫ୍ଲାଇଟ୍ ଅଛି, ପୁଣି ଟିକେ ରେଷ୍ଟ ନେଇକି ପୁଣି ବାହାରିବୁ, ମୋତେ ଭିଡ଼ିଓ ଏଡିଟିଂ କରିବାର ଅଛି। ତ ଚାଲ ବାହାରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି, ମଉସା କେମିତି ଆମକୁ ନେଇକି ଯାଉଛି ମୁଁ ଜାଣିନି, ଚାଲ ଭାଇ। ଫାଇନାଲି ହୋଟେଲରେ ଆସିକି ପହଞ୍ଚିଲୁ, ଆଉ ବହୁତ ହି କଚଡ଼ା ଜାଗାରେ ହୋଟେଲ ମିଳିଛି ଆମକୁ। ଶଳା ଫଟୋରେ ଏତେ ସୁନ୍ଦର ଦେଖାଇଛନ୍ତି, ମୋତେ ଲାଗିବ ବହୁତ ସୁନ୍ଦର ଜାଗାରେ ଥିବ ବୋଧେ। ଚାଲ ପହଞ୍ଚିଲୁ, ଆପଣଙ୍କ ରୁମ୍ରେ ଭିଡ଼ିଓରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିବ। ଆସିକି ପହଞ୍ଚିଲୁ, ଚୁନା ଲାଗିଗଲା 2500 ଟଙ୍କାରେ। ଆକ୍ଚୁଆଲି ମୁଁ ଅନଲାଇନ୍ ରୁମ୍ ବୁକ୍ କରିଥିଲି, ଆଉ ଅନଲାଇନ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ ପାରିବ ରୁମ୍ ଇଗ୍ନୋର କରିବ ବୁକିଂ କରିବା, କାହିଁକିନା ଅନଲାଇନ୍ରେ ଆପଣ ଦେଖିଥିବେ ଗୋଟେ ପ୍ରକାର ରୁମ୍ ସେ ଫଟୋରେ, କିନ୍ତୁ ଆସିକି ପହଞ୍ଚିଲା ପରେ ଆଉ ଗୋଟେ ପ୍ରକାର ରୁମ୍ ଥାଏ। ଚାଇନାରେ ଯେତେବେଳେ ଥିଲି ଏଇଭଳିଆ ରୁମ୍ 500 ଟଙ୍କା 600 ଟଙ୍କାରେ ମିଳୁଥିଲା, ମାନେ ଏଇଠି ଜଣେ ରହିବାକୁ ବି ଅନକମ୍ଫର୍ଟେବୁଲ୍ ଲାଗିବ। ଫଟୋରେ ଦେଖାଉଥିଲେ ହିଁ ବହୁତ ବଡ଼ ରୁମ୍ ଦେଖାଯାଉଥିଲା, କିନ୍ତୁ ଏଠି ଆସିକି ପହଞ୍ଚିଲା ବେଳକୁ ପୁରା ମାନେ ଇଏ ହେଇଗଲା, ଛୋଟିଆ ରୁମ୍ ତା ମାନେ 2ଟା ବ୍ୟାଗ୍ ଏଠି ରଖିଲେ ଚାଲିବା ପାଇଁ ଜାଗା ମିଳିବନି। ଆଉ କ'ଣ ସେଇଟା କହୁଥିଲି, ଇଏ କ'ଣ ସେଇଟା ମୁଁ ଅନଲାଇନ୍ ବୁକ୍ କରିଥିଲି 19 ତାରିଖର, ଆଉ ଆଜି ହେଉଛି 19 ତାରିଖ, ରାତି 12ଟା ପରେ ହେଇଯାଇଛି, ତ ଦିନ 12ଟା ପର୍ଯ୍ୟନ୍ତ 11:10 ବେଳକୁ ରୁମ୍ ଚେକ୍ ଆଉଟ୍ କରିଥାନ୍ତୁ। ଭାଇ ଦେଖିଲା ବେଳକୁ ଏଠି ଆସିକି କହିଛନ୍ତି, ନା ତୁମେ 18 ତାରିଖର ବୁକିଂ କଲେ ହିଁ ତୁମକୁ ଆଜି ରାତିରେ ଚେକ୍ ଇନ୍ ମିଳିବ, ନହେଲେ ପୁଣି ଦିନ 12ଟା ଯାଏଁ ୱେଟ୍ କର, ତା'ପରେ ଚେକ୍ ଇନ୍ ମିଳିବ। ଦିନ 12ଟା ପର୍ଯ୍ୟନ୍ତ କ'ଣ କରିବୁ, 11:00 to 10:00 ତୁମର ପଳେଇବୁ ଫ୍ଲାଇଟ୍ ଧରିବା ପାଇଁ। 5000 ଟଙ୍କା ଏଇ ରୁମ୍, ଦୁଃଖ ଲାଗୁଛି। ଚାଇନାରେ ଯେତେବେଳେ ଥିଲି ଭାଇ କୁହନି, ଏତେ ସୁନ୍ଦର ସୁନ୍ଦର ରୁମ୍ 800 ଟଙ୍କା 900 ଟଙ୍କାରେ ମିଳୁଥିଲା, 1000 ଟଙ୍କା ମ୍ୟାକ୍ସ ଟୁ ମ୍ୟାକ୍ସ 1200 ଟଙ୍କା, 2000 ଟଙ୍କାରେ ତ ଲକ୍ଜରୀ ରୁମ୍ ସୁପର୍ ଡିଲକ୍ସ। ଏଇଟାକୁ ଏଠି କହୁଛନ୍ତି ଏଇଟା ସୁପର୍ ଡିଲକ୍ସ ରୁମ୍, ଏଇଟା ସୁପର୍ ଡିଲକ୍ସ ରୁମ୍, ଖାଲି ଲାଲିଆ ରଙ୍ଗ ଲଗେଇଦେଲେ କ'ଣ ସୁପର୍ ଡିଲକ୍ସ ହେଇଗଲା ଫାଲତୁ। ତ ଫାଇନାଲି ଆମେ ରୁମ୍ ଏକ୍ସଟେଣ୍ଡ କରେଇଲୁ, ତ ଏଇଟା ଆଉ 500 ଟଙ୍କା ଏକ୍ସଟ୍ରା ନେଲେ, ତ ସେପଟେ ତା'ର ଗୋଟେ ଡବଲ୍ ବେଡ଼୍ ଅଛି, ମୋର ଏଠି ଭିଡ଼ିଓ ଭିଡ଼ିଓ ଏଡିଟିଂ କରିବି, ଆଉ କିଛି ନର୍ମାଲି ଖାଲି ପାଣି ଫାଣି ଦେଇଦେଇଛନ୍ତି ଟିକେ, ବାସ୍ ସେତିକି ଅଛି। ତ ଏମିତି କିଛି ରୁମ୍ ଅଛି, ମୁଁ ଆଜି ଆମ ୱାସରୁମ୍କୁ ଯାଇକି ନାହିଁ, ଯେଉଁଠି ହେଲେ ଶୋଇବି ଆଉ, ଏଇଟା ୱାସରୁମ୍ ତ ଏମିତି ଅଛି ଆଉ। କିନ୍ତୁ ମୁଁ ଚାଇନା କଥା ନୁହଁ, ମୁଁ ଇଣ୍ଡୋନେସିଆରେ ବି ରହିଛି, ଏତେ ସାରା କଣ୍ଟ୍ରି ବୁଲିଲିଣି, 20-25ଟା କଣ୍ଟ୍ରି, ତ ମୋତେ ବହୁତ ମାନେ ସେଠି ଭଲ ଲାଗେ ଏଇଟା କି ଗୋଟେ ଗୋଟେ କଟେଜ୍ ଗୁଡ଼ା 1500 ଆଉ 2000, 2500, 3000 ଥର ଦେବ ଇଣ୍ଡିଆ ବାହାରେ, ତୁମକୁ ମାନେ ଲାଗିବ ଗୋଟେ ହୋଟେଲରେ ଆଉ କେଉଁ କଟେଜ୍ରେ ରହିଛ। ମୁଁ ରିସେଣ୍ଟଲି ବାରିପଦାରେ ଗୋଟେ ଜାଗାରେ ରହିଥିଲି, ସେଇଟା ବମ୍ବେ ଛକ ପାଖରେ, ସେଇଟା ବଡ଼ ହୋଟେଲଟା ଥିଲା, ମାନେ ଭଲ ଥିଲା। ମୁମ୍ବାଇରେ ଏକ୍ସପେନ୍ସିଭ୍ ବୁଝୁଛି ଯେ ବାହାର ରାସ୍ତା, ସେ କହୁଛି ତ ଆମର ଟ୍ୟାକ୍ସେସ୍ ଲାଗୁଛି, ଇଏ ଲାଗୁଛି, ଭାଇ ବାହାର ରାସ୍ତା ଗୁଡ଼ା ଭଙ୍ଗା ଭଙ୍ଗା ଏଠି, ତା ବଦଳରେ ଏତେ ପଇସା ପେ କରୁଛି, ଆମ ବଦଳରେ ସେଠି କିଛି ଫ୍ୟାସିଲିଟି ମିଳିବନି, କମ୍ଫର୍ଟ ମିଳିବନି, ଆମେ ପଇସା ଦେଇକି ଲାଭ କ'ଣ ତାହେଲେ, ମାନେ ସେ ଦେଶ ଗୁଡ଼ାକ ତ ଡେଭଲପ୍ ନା, ଚାଇନା ହେଲା, ଇଣ୍ଡୋନେସିଆ ହେଲା, ତା'ପରେ ଥାଇଲାଣ୍ଡ ହେଲା, ଥାଇଲାଣ୍ଡରେ ଇଣ୍ଡିଆନ୍ମାନେ ଯାଇକି ହୋଟେଲ୍ କରିଛନ୍ତି 1200-1300 ଟଙ୍କାରେ, ଥାଇଲାଣ୍ଡରେ ହେଲା କି ଲାଷ୍ଟ ଟାଇମ୍ ମୋତେ 1500-1600 ଟଙ୍କା ଦେଇଥିଲି, ତଥାପି ସେଠି କମ୍ ଅଛି, ଇଣ୍ଡିଆ ଚାହିଁ ତ ବହୁତ କମ୍ ଅଛି, ତ କ'ଣ କରିବା, ସେଇଆ ହିଁ ତ ଏଇନା ତ ରାତି 2-3 ହେଇଗଲାଣି। ଆଉ ଆଉ ଏଇ ଡବଲ୍ ବେଡ଼୍ର ନେବାର ରିଜନ୍ ଏଇଟା କି ଆମେ ଭାଇ ଭାଇ ଭଉଣୀ ଗୋଟେ ରୁମ୍ରେ ରହିବୁ, ଆମକୁ ଧର ଗୋଟେ ଏଇ ବେଡ଼୍ଟାରେ ବି ସେଇ ବେଡ଼୍ଟା ଛୋଟ ଥିଲା, ତ ଆମକୁ ତ ଭାଇ ମୁଁ ଏଇନା କାମ କରିବି ଇଏ କରିବି, ଆମେ ଆମକୁ ତ କମ୍ଫର୍ଟ ଦରକାର ନା। ତ ଯାହା ବି ହଉ ଶ୍ରୀଲଙ୍କା ଗଲା ପରେ ଆମେ କଟେଜ୍ ଫଟେଜ୍ ରହିବୁ, ଅଲଗା ଅଲଗା ରୁମ୍ ମିଳିଯିବ ସେଠି କମ୍ କମ୍ରେ, 2000 ଟଙ୍କା ଦେଲେ 2ଟା ରୁମ୍ ମିଳିଯିବ ଆମକୁ। ତ ଯାହା ବି ହଉ କାଲି କେଉଁଠୁ ବୁଲାବୁଲି କରୁଛୁ କରୁନୁ ଦେଖିବା, ଆଉ ମୁମ୍ବାଇରେ ତ 10:00 ବେଳକୁ ଏୟାରପୋର୍ଟ ଯାଇତେ ପଡ଼ିବ, କାହିଁକିନା 12ଟା ବେଳେ ଆମର ଫ୍ଲାଇଟ୍ ଅଛି, ତ 2 ଘଣ୍ଟା ଆଗରୁ ଯାଇତେ ପଡ଼ିବ। ତ ଭାବୁଥିଲୁ କି ଟିକେ ମୁମ୍ବାଇ ବୁଲିବା, ତ ସକାଳୁ ଧର ଜଲ୍ଦି ଉଠିଲୁ କି ଇଏ କଲୁ, କାହିଁକିନା ମୋର ଭିଡ଼ିଓ ଭିଡ଼ିଓ ଏଡିଟିଂ କରିବି, ତ ଲେଟ୍ ହେଇଯିବ ମୋର, ଦେଖିବା ଯେତିକି ବୁଲିପାରିବୁ ଧର ବୁଲିବୁ, ନହେଲେ ବାହାରିକି ପଳେଇବ। ଆକ୍ଚୁଆଲି ସୁପର୍ ଡିଲକ୍ସ ରୁମ୍ର ଏମିତି ଫ୍ୟାସିଲିଟି ଅଛି କି ଏଠି ଭାଇ ଉପରୁ ଅଟୋ ବର୍ଷା ହେଉଛି ଉପରୁ, ଦେଖିଲା ବେଳକୁ ମୋ ଲାପଟପ୍ ଏଇଠି ରଖିଥିଲି ଭାଇ ଭିଜି ଯାଇଛି ପୁରା,
ମାନେ ଛାଡ଼ କ'ଣ କହିମି, ତଳେ ପୁରା ସମୁଦ୍ର ହେଇଯାଇଛି ଦେଖିପାରୁଥିବେ। ମୁଁ ଖାଲଟାରେ ଆମ ଇଣ୍ଡିଆ ଲୋକ ଗୁଡ଼ାକ ମୁଁ ଗାଳି ଦିଏ ନା, ୟା ମୁଁ ଖାଲଟାରେ କାହାକୁ ଜଜ୍ କରେନି ଭାଇ। ମୋତେ ଯେଉଁଟା ଖରାପ ଲାଗେ ସେଇଟା ମୁଁ କୁହେ। ଛାଡ଼ ଖରାପ ଲାଗିଲେ କ'ଣ ହେବ, ଆମକୁ ଛୁଆବେଳ ଆଦତ ପଡ଼ିଯାଇଛି। ଆମ ଘରେ ପାଣି ସକାଳେ ଶୋଇଥିବ, ତ ବେଡ୍ ତଳେ ପାଣି ଥିବ, କେବେ କେବେ ତ ମୁଁ ତଳେ ଶୋଇଥାଏ ଉପରେ ଭାସୁଥାଏ। ତ ଏଗୁଡ଼ାକ ତ ଆମର ଅଭ୍ୟାସ ହେଇଯାଇଛି ନା, ଆମେ କାହାକୁ କାହିଁ କହିତେ ଯିବା। ହଁ ଏଇଟା ବୋଧେ ଆମକୁ ଲାଗେ ଆମର ଏଇଟା ମାନେ ଏଇଟା ହିଁ ଆମ ଜୀବନ। ଦେଖିଲା ବେଳକୁ ଆସି କହିଲେ ମୋତେ ସୁପର ଡିଲକ୍ସ ରୁମ୍। ତ ମୋ ଗାଁର ସେ ମ୍ୟାନେଜରକୁ ତଳକୁ ଯିବି ଏମିତି ସଦା ସୋଦିବି, ତମ ଗାଁର ସୁପର ଡିଲକ୍ସ ରୁମ୍ କିଏ ଦେଖିଥିଲେ? ଟାଇମ୍ ନାହିଁ, ନହେଲେ ମୁଁ ତା ପୁରା ପଇସା ରିଟର୍ନ ନେଇକି ଯାଇଥାନ୍ତି। ଦେଖୁନ ପାଣି କେମିତି ପଡ଼ୁଛି, ଦେଖ ମୁଁ ବିଶ୍ୱାସ କରିବନି, ଏଇଠି ଏଇଠି ପୁରା ପାଣି ପଡ଼ୁଛି। ଏଇ ଦେଖ ପଡ଼ିଲା, ଦେଖୁଛ ଏମିତିକା ଏମିତିକା ସୁପର ଡିଲକ୍ସ ରୁମ୍ରେ କେବେ ରହିଥିଲୁ?